ପୁଣି ଥରେ ଜାତୀୟ ସ୍ତରରେ ପ୍ରମୁଖ ପ୍ରସଙ୍ଗ ପାଲଟିଛି ରାମ ମନ୍ଦିର। ଜାନୁଆରୀ ମାସରେ ସୁପ୍ରିମକୋର୍ଟରେ ଏହି ମାମଲାର ଶୁଣାଣି ହେବାକୁ ଥିବାବେଳେ ସାଧୁ ସନ୍ଥ ଆର୍ଏସ୍ଏସ୍ ଠାରୁ ଆରମ୍ଭ କରି ବିଜେପିର ନେତା ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଯାଏଁ ଏବେ ସମସ୍ତେ ରାମ ମନ୍ଦିର ପ୍ରସଙ୍ଗରେ ଖୋଲାଖୋଲି କହିବା ଆରମ୍ଭ କରିଦେଇଛନ୍ତି। ବିବାଦୀୟ ପ୍ରସଙ୍ଗ ନେଇ ପ୍ରଧାନମନ୍ତ୍ରୀ ନିରବ ଥିବାବେଳେ କେନ୍ଦ୍ରସ୍ଥଳରେ ରହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଗତ କିଛିଦିନ ଭିତରେ ଯୋଗୀଙ୍କ ବୟାନକୁ ଦେଖିଲେ ପ୍ରଶ୍ନ ଉଠୁଛି, ପରିବର୍ତ୍ତିତ ରାଜନୀତିକ ରଣନୀତିରେ 2019 ପାଇଁ ଉତ୍ତରପ୍ରଦେଶରେ ବ୍ରାଣ୍ଡ ଯୋଗୀ ଉପରେ ଅଧିକ ନିର୍ଭର କରିବାକୁ ଯୋଜନା କରୁଛି କି ବିଜେପି ଏବଂ ସଂଘ ପରିବାର। ଜାତୀୟ ସ୍ତରରେ ପରିବର୍ତ୍ତିତ ସମୀକରଣ, ପୁଣି ସବୁଠୁ ଉପରେ ରାମ ମନ୍ଦିର ପ୍ରସଙ୍ଗ, ପରିବର୍ତ୍ତିତ ରଣନୀତିରେ ଉତ୍ତରପ୍ରଦେଶରେ ବ୍ରାଣ୍ଡ ଯୋଗୀ ଉପରେ ଗୁରୁତ୍ୱ। ଦଶହରାଠାରୁ ଏଯାଏଁ ଗତ 20 ଦିନ ଭିତରେ ଜାତୀୟ ସ୍ତରରେ ପୁଣି ଥରେ ପ୍ରମୁଖ ରାଜନୈତିକ ପ୍ରସଙ୍ଗ ପାଲଟିଛି ରାମ ମନ୍ଦିର। ଆର୍ଏସ୍ଏସ୍ ଠାରୁ ନେଇ ବିଜେପିର ବହୁ ନେତା ଏମିତିକି କେନ୍ଦ୍ରମନ୍ତ୍ରୀମାନେ ବି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ନେଇ ଦେଇଛନ୍ତି ମନ୍ତବ୍ୟ, ବିଳମ୍ବ ନେଇ ଚିନ୍ତା ପ୍ରକଟ କରିଛନ୍ତି। କିନ୍ତୁ ଏହି ପରିବର୍ତ୍ତିତ ରାଜନୈତିକ ରଣନୀତିରେ ଯେଉଁ ବଡ଼ ପରିବର୍ତ୍ତନ ହୋଇଛି ତାହା ହେଲା ରାମ ମନ୍ଦିର ପ୍ରସଙ୍ଗର କେନ୍ଦ୍ରକୁ ଆସିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହା ସହ 2019 ନିର୍ବାଚନ ପୂର୍ବରୁ ପୁଣି ଥରେ ଜୋର ଧରିଛି ହିନ୍ଦୁତ୍ୱ ଏଜେଣ୍ଡା। ଏହାର ଆରମ୍ଭ ହୋଇଥିଲା ସେତେବେଳେ ଯେତେବେଳେ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଦଶହରା ଭାଷଣରେ ରାମ ମନ୍ଦିର ନିର୍ମାଣ ନେଇ ଆଇନ ଆଣିବାକୁ କହିଲେ। କିନ୍ତୁ ପ୍ରଶ୍ନ ହେଲା କ'ଣ 2019 ନିର୍ବାଚନରେ ବିକାଶ ବଦଳରେ ରାମ ମନ୍ଦିର ହେବ ଏଜେଣ୍ଡା? ବିକାଶର ନାରା ଦେଇ 2014 ପ୍ରଧାନମନ୍ତ୍ରୀ ହୋଇଥିବା ନରେନ୍ଦ୍ର ମୋଦି ରାମ ମନ୍ଦିର ପ୍ରସଙ୍ଗରେ ନିରବ ରହିଛନ୍ତି। ଏତିକିବେଳେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହିଁ ରାମ ମନ୍ଦିର ପ୍ରସଙ୍ଗରେ ସାମ୍ନାକୁ ଆସୁଛନ୍ତି। ଏହାକୁ ନେଇ ପ୍ରଶ୍ନ ଉଠୁଛି, କ'ଣ ଏହା ବିଜେପି ଓ ଆର୍ଏସ୍ଏସ୍ର ସୁଚିନ୍ତିତ ରଣନୀତି ନା 90 ଦଶକରୁ ଚରମ ହିନ୍ଦୁତ୍ୱ ଏଜେଣ୍ଡା ନେଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଯୋଗୀ ଆଦିତ୍ୟନାଥଙ୍କର ସ୍ୱାଭାବିକ ରାଜନୈତିକ ପ୍ରକ୍ରିୟା? ଅଧିକାଂଶ ବିଜେପି ନେତା ଏହି ସ୍ପର୍ଶକାତର ପ୍ରସଙ୍ଗରେ ନିରବ ରହୁଥିବା ବେଳେ ଯୋଗୀ ଆଦିତ୍ୟନାଥ ତାଙ୍କର ଚରମ ହିନ୍ଦୁତ୍ୱ ଛବିରୁ ଦୂରେଇ ନାହାନ୍ତି। ଏହା ଭିତରେ ପ୍ରଧାନମନ୍ତ୍ରୀ ମୋଦି ଗୋଟିଏ ଥର ବି ଅଯୋଧ୍ୟା ଯାଇନଥିବା ବେଳେ ଯୋଗୀ ଆଦିତ୍ୟନାଥ 2-2 ଥର ଅଯୋଧ୍ୟା ଗସ୍ତ କରିଛନ୍ତି, ସେଠାରେ ପୂଜା ବି କରିଛନ୍ତି। ତୃତୀୟ କଥା ହେଲା, ପ୍ରଧାନମନ୍ତ୍ରୀଙ୍କ ଭଳି ନିରବ ନ ରହି ଯୋଗୀ ରାମ ମନ୍ଦିର ପ୍ରସଙ୍ଗରେ ମତ ଦେଇଛନ୍ତି, କହିଛନ୍ତି ଅଯୋଧ୍ୟାରେ ରାମ ମନ୍ଦିର ଥିଲା, ରହିଛି ଏବଂ ସେହିଠାରେ ହିଁ ହେବ ଭଗବାନ ରାମଙ୍କର ବିରାଟ ମନ୍ଦିର। ଆସନ୍ତା ଦୀପାବଳିରେ ଯୋଗୀ ପୁଣି ଥରେ ଅଯୋଧ୍ୟା ଗସ୍ତ କରୁଥିବା ବେଳେ ଏନେଇ ସେ କିଛି ବଡ଼ ଘୋଷଣା କରିବେ ବୋଲି ଅନୁମାନ କରାଯାଉଛି। କୁହାଯାଉଛି ରାମ ମନ୍ଦିର ପୂର୍ବରୁ ଅଯୋଧ୍ୟାରେ ଏକ ବିଶାଳ ରାମ ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ଶିଳାନ୍ୟାସ କରିପାରନ୍ତି ଯୋଗୀ ଆଦିତ୍ୟନାଥ, ଯାହାର ଉଚ୍ଚତା ରହିବ 150 ମିଟରରୁ ଅଧିକ। ରାମ ମନ୍ଦିରକୁ ନେଇ 2019 ଜାନୁଆରୀରେ ସୁପ୍ରିମକୋର୍ଟରେ ଆରମ୍ଭ ହେବ ମାମଲାର ଶୁଣାଣି। ତାର କିଛି ମାସ ପରେ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ସେତେବେଳକୁ ସତେଜ ରହିଥିବ ରାମ ମନ୍ଦିର ପ୍ରସଙ୍ଗ। ଏହା ସହ ଯୋଗୀଙ୍କ ଚରମ ହିନ୍ଦୁତ୍ୱ ଛବି ଉତ୍ତରପ୍ରଦେଶରେ ବିଜେପି ପାଇଁ ଆଣିପାରେ 2014 ଭଳି ସଫଳତା। କିନ୍ତୁ ପ୍ରଶ୍ନ ହେଲା, ରାଫେଲ ସିବିଆଇ ବିବାଦ, ଆର୍ବିଆଇ ସହ ମୁହାଁମୁହିଁ ସ୍ଥିତି ନେଇ ଅଡୁଆରେ ଥିବା କେନ୍ଦ୍ର ସରକାରଙ୍କ ପାଇଁ ରାମ ମନ୍ଦିର ଓ ହିନ୍ଦୁତ୍ୱ କ'ଣ ପାଲଟିବ ଗେମ୍ ଚେଞ୍ଜର? ଯଦି ରାମ ମନ୍ଦିର ମୁଖ୍ୟ ପ୍ରସଙ୍ଗ ହେବ, ତେବେ କ'ଣ ଉତ୍ତରପ୍ରଦେଶ ଭଳି ବଡ଼ ରାଜ୍ୟରେ ବ୍ରାଣ୍ଡ ଯୋଗୀ ଉପରେ ଅଧିକ ନିର୍ଭର କରିବ ବିଜେପି ଓ ସଂଘ ପରିବାର? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।